ଚଉଦ ଛଅ ଦୁଇ ହଜାର ତେଇଶି ମଧୁର ସନ୍ତାନ ଗଣ ଏହା ହେଉଛି ତୁମର ସତ ପ୍ରଧାନ ସନ୍ନ୍ୟାସ ତୁମେ ଦେହ ସହିତ ଏହି ସାରା ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲି ଯାଉଛ ପ୍ରଶ୍ନ ତୁମେ ବ୍ରାହ୍ମଣ ପିଲାମାନଙ୍କ ଉପରେ କେଉଁ ଗୁରୁ ଦାୟିତ୍ୱ ରହିଛି ଉତ୍ତର ନିଜେ ପବିତ୍ର ହୋଇ ସାରା ବିଶ୍ୱକୁ ପବିତ୍ର କରିବାର ଦାୟିତ୍ୱ ତୁମ ଉପରେ ରହିଛି से तुमको निरंतर शिव बाबा को मन पक स्मृति ही जग अग्नि अटे जहाद्वारा आत्मा पवित्र होता है विकर्म मध्य विनाश हो जाता है गीत दुख रहम करो ओम शांति पिला मैंने गीत सुनिले जे आमे हूँ समस्ते बाबा संतान तबे निश्चित भाव से तुम्हारा पिता अटंती एवं बापा को पिला माने पे सर्वव्यापी कहू ना लौकिक कहे ना जे आमर पिता सर्वव्यापी अटति अविनाशी बाबा बस बुझाऊ तुम्हें समस्ते मोर संतान मु तुम पिता जहा को तुम्हें परम पिता कह परमात्मा को सुप्रीम सोल मध्य अर्थ सुप्रीम आत्मा अर्थ सोल ତେବେ ଏଠାରେ ନିଶ୍ଚିତ ଭାବରେ ସମସ୍ତେ ସନ୍ତାନ ଏବଂ ପରମ ପିତା ଜଣେ ସବୁ ଭକ୍ତମାନେ ଏକମାତ୍ର ଭଗବାନଙ୍କୁ ହିଁ ସ୍ମରଣ କରୁଛନ୍ତି ଯାହାଙ୍କୁ ମନେ ପକାଯାଏ ତାଙ୍କର ନିଶ୍ଚିତ ନାମ ରୂପ ଦେଶ ଏବଂ କାଳ ମଧ୍ୟ ଥାଏ ତାଙ୍କୁ କେବେ ହେଲେ ଅନନ୍ତ ଅର୍ଥାତ୍ ଆଦି ଅନ୍ତରୁ ଉର୍ଦ୍ଧ୍ୱରେ ବୋଲି କୁହାଯାଇପାରିବ ନାହିଁ ମନୁଷ୍ୟମାନେ ଈଶ୍ୱର ପିତାଙ୍କୁ ଅନନ୍ତ ବୋଲି କହି ଆସିଛନ୍ତି ତାଙ୍କର ଅନ୍ତ କେହି ପାଇପାରିବେ ନାହିଁ ପୁଣି କହୁଛନ୍ତି ସର୍ବବ୍ୟାପି ତେବେ ତ ବହୁତ ଅନର୍ଥ ହୋଇଗଲା ମାଟି ଗୋଡ଼ି ସବୁଥିରେ ଈଶ୍ୱର ଅଛନ୍ତି ପୁଣି ତାଙ୍କୁ ଅନ୍ତହୀନ ବୋଲି କହୁଛନ୍ତି ପିଲାମାନେ ବାବାଙ୍କୁ ଭୁଲି ଯାଇଛନ୍ତି ସେଥିପାଇଁ ସମସ୍ତ ମନୁଷ୍ୟ ସୃଷ୍ଟିକୁ ନାସ୍ତିକ ପତ କୁହାଯାଉଛି ଏଠାରେ ପ୍ରତ୍ୟେକ ନର ନାରୀ ପତିତ ଅଟନ୍ତି ସେଥିପାଇଁ ତ ପତିତ ପାୱନକୁ ମନେ ପକାଉଛନ୍ତି ଏହି ଦୁନିଆରେ କାହାକୁ ହେଲେ ମଧ୍ୟ ମହାନ ଆତ୍ମା କୁହାଯାଇ ପାରିବ ନାହିଁ ପବିତ୍ର ଆତ୍ମା ପତିତ ଦୁନିଆରେ ରହିପାରିବେ ନାହିଁ ବାପୁ ଗାନ୍ଧୀ ମଧ୍ୟ କହୁଥିଲେ ପତିତ ପାୱନ ସୀତାରାମ ଏହା ମନୁଷ୍ୟମାନଙ୍କ ପାଇଁ କହୁଛନ୍ତି ପାଣିର ଗଙ୍ଗା ପାଇଁ ତ କହି ନାହାନ୍ତି ଏସବୁ ମିଥ୍ୟା ଅଟେ ତେବେ ମିଛ ମାୟା ମିଛ କାୟା ମିଛ ଦୁନିଆ ମଧ୍ୟ ଅଟେ ଏଠାରେ ସତ୍ୟ ରାଷ୍ଟ୍ର ଥିଲା ସେତେବେଳେ କି ନୂଆ ଦୁନିଆ ନୂଆ ଭାରତ ଥିଲା ଏବେ ଏହି ଭାରତ ପୁରୁଣା ହୋଇଯାଇଛି ପାଞ୍ଚ ହଜାର ବର୍ଷ ପୂର୍ବରୁ ଭାରତ ଯେତେବେଳେ ନୂଆ ଥିଲା ତାକୁ ସ୍ୱର୍ଗ କୁହାଯାଉଥିଲା ଏହି ପୁରୁଣା ଦୁନିଆରେ ପୁରୁଣା ଭାରତ ଦୁନିଆ ନୂଆ ବି ହୋଇଥାଏ ତ ପୁରୁଣା ବି ହୋଇଥାଏ ବର୍ତ୍ତମାନ ଦୁନିଆ ପୁରୁଣା ହୋଇଯାଇଛି ଏଠାରେ ସମସ୍ତେ ନାସ୍ତିକ ସେଥିପାଇଁ ଏହାକୁ ଦୁଃଖଧାମ କୁହାଯାଉଛି ପୁଣି ଏହି ଦୁଃଖଧାମକୁ ସୁଖଧାମ ତ ଏକମାତ୍ର ବାବା ହିଁ କରିପାରିବେ ଯେଉଁ ଭାରତ ଦିନେ ପବିତ୍ର ଥିଲା ସେଇ ଭାରତ ଏବେ ପତିତ ହୋଇଯାଇଛି ସେତେବେଳେ ପବିତ୍ରତା ଥିଲା ତ ଶାନ୍ତି ସମୃଦ୍ଧି ସବୁ କିଛି ଥିଲା ଭାରତର ଆୟୁଷ ପ୍ରାୟତଃ ଅଧିକ ଥିଲା ଏବେ ତ ବହୁତ କମ୍ ହୋଇଯାଇଛି ଭାରତ ରୋଗୀ କେବେଠାରୁ ହେଲା ଏକଥା ଦୁନିଆ ଜାଣିନାହିଁ ଏପରି କହିବା ନାହିଁ ଯେ ପରମ୍ପରା ଅନୁସାରେ ରୋଗୀ ହୋଇଯାଇଛି ଭକ୍ତି ଦ୍ଵାପରୁ ହିଁ ଆରମ୍ଭ ହୁଏ ଯେତେବେଳେ କଳିଯୁଗ ଶେଷ ହେଉଛି ସେତେବେଳେ ବାବା ଆସି ଜ୍ଞାନ ଦେଉଛନ୍ତି ଏକମାତ୍ର ଜ୍ଞାନର ସାଗରଙ୍କ ପାଖରେ ହିଁ ଜ୍ଞାନ ରହିଛି ଜ୍ଞାନ ସାଗର ଏହା ହେଉଛି ବାବାଙ୍କର ମହିମା ସେ ମନୁଷ୍ୟ ସୃଷ୍ଟ ବିଜ ରୂପ ମଧ୍ୟ ଅଟନ୍ତି ତାଙ୍କୁ ସର୍ବବ୍ୟାପୀ କହିବା ଦ୍ଵାରା ପିତା ପୁତ୍ରର ସ୍ନେହ ରହୁନାହିଁ ଏହା ହେଉଛି ଅନାଥ ଦୁନିଆ ଏଠାରେ ସମସ୍ତେ ପରସ୍ପର ଭିତରେ ଲଢେଇ କରୁଛନ୍ତି ସେଥିପାଇଁ ଘୋ ରୌରବ ନର୍କ ବୋଲି କୁହାଯାଉଛି ଏହି ଭାରତ ଦିନେ ସ୍ୱର୍ଗ ଥିଲା ବର୍ତ୍ତମାନ ନର୍କ ହୋଇଯାଇଛି ଏକଥା କେହି ବି ଜାଣିପାରୁନାହାନ୍ତି ଯେ ଆମେ ସମସ୍ତେ ନର୍କବାସୀ ହୋଇଯାଇଛୁ ତେବେ ନିଶ୍ଚିତ ଭାବରେ ଏହି ନର୍କରୁ ପୁଣି ସ୍ଥାନାନ୍ତରିତ ହେବୁ ନା କିନ୍ତୁ ଏପରି ନୁହେଁ ଯେ ଏହି ନର୍କବାସୀ ପୁଣି ସ୍ୱର୍ଗରେ ପୁନର୍ଜନ୍ମ ନେଇପାରିବେ ଏଠାରେ ସମସ୍ତେ ନର୍କରେ ହିଁ ପୁନର୍ଜନ୍ମ ନେଉଛନ୍ତି ଏହି ନର୍କକୁ ହିଁ ପତିତ ଦୁନିଆ କୁହାଯାଉଛି ନିର୍ବାଣଧାମ ଆତ୍ମା ମାନଙ୍କର ରହିବାର ସ୍ଥାନ ଯାହାକୁ ନିରାକାରୀ ଦୁନିଆ କୁହାଯାଉଛି आत्मारूपी तारा अविनाशी शरीर विनाशी अटे आत्मा गोटर छाडि अन्य शरीर नै चौराशी जन्म र मध्यन रहि चौराशी लक्ष जन्म कप अटे बाबा बुझाउँदै सब आत्मा मैले अभिनय गरेको आसु आसि प्रथम यही कर्मेन्द्रियर प्रवेश गरुन् समे चौरासमा नै पारे न सत्य जुगर जो मैंने देवी देवता हे से ही चौरा जन्म ने बाबा कहते मुर्वध तुम्हें निजर जन्म को जाणी न मु तुमको सब कथा सबको तुम्हें माने ब्रह्मा कुमार कुमारी अट अच्छा तेरे ब्रह्मा पिता के शिव ब्रह्मा विष्णु शर हो शिव बाबा सतान एमं निजर सूक्ष्म शरीर अच्छी किंतु परम पिता परमात्मा निजर

कृष्ण को परमात्मा बोले कही पारा ना परमात्मा केवल निराकार को ही जाए से बाबा को ही समस्ते भूली जा वर्तमान समय समस्त पतित तो तम प्रधान हो जा कहते सब भिन्न भिन्न मनुष्य सृष्टिर भी वृक्ष अटे समस्ते तम प्रधान रोगी दुखी हो जा भारत के उच्च पवित्र थिला एबे एब अपवित्र कंगा हो जाए ଶାସ୍ତ୍ରତ କଳ୍ପର ଆୟୁଷ ହିଁ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି ଭାବୁଛନ୍ତି କଳିଯୁଗ ଆହୁରି ଚାଳିଶ ହଜାର ବର୍ଷ ଚାଲିବ ବାବା ବୁଝାଉଛନ୍ତି ଏହା ହେଉଛି ଘୋର ଅନ୍ଧକାର ବର୍ତ୍ତମାନ ଜ୍ଞାନ ସୂର୍ଯ୍ୟ ପ୍ରକଟିତ ହେଉଛନ୍ତି ତେଣୁ ଅଜ୍ଞାନ ଅନ୍ଧକାର ବିନାଶ ହେବ ବାବା ହେଉଛନ୍ତି ଜ୍ଞାନର ସୂର୍ଯ୍ୟ ସିଏ ଆସି ଅଜ୍ଞାନତା ରୂପକ ଘୋର ଅନ୍ଧକାରରୁ ଦୂର କରୁଛନ୍ତି ବର୍ତ୍ତମାନ ହେଉଛି ବ୍ରହ୍ମାଙ୍କ ରାତ୍ରି ସତ୍ୟ ତ୍ରେତା ଯୁଗକୁ ବ୍ରହ୍ମାଙ୍କର ଦିନ କୁହାଯାଏ ତୁମେମାନେ ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀ ବ୍ରହ୍ମା ତ ବିଶ୍ୱ ଅଥବା ସ୍ଵର୍ଗ ରଚିତା ନୁହନ୍ତି ନିରାକାର ଈଶ୍ୱର ପିତାଙ୍କର ହିଁ ମହିମା ରହିଛି ସେଇ ବାବା ହିଁ ଆସି ରାଜକ ଶିଖାଉଛନ୍ତି ବାବା କହୁଛନ୍ତି ହେ ପିଲାମାନେ ବାବା ଆତ୍ମା ମାନଙ୍କ ସହିତ କଥା ହଉଛନ୍ତି ଆତ୍ମା ହିଁ ସବୁ କିଛି ଶୁଣି ଧାରଣ କରିଥାଏ ସଂସ୍କାର ନେଇଯାଏ ଏହିପରି ବାବା ବୁଝାଉଛନ୍ତି ଯଦି ଯୁଦ୍ଧ ଭୂମିରେ ମୃତ୍ୟୁ ହେବ ତେବେ ସଂସ୍କାର ଅନୁସାରେ ଜନ୍ମ ନେଇ ପୁଣି ଯୁଦ୍ଧ କରିବାକୁ ଚାଲିଯିବେ ଅର୍ଥାତ୍ ସେନାବାହିନୀରେ ଯୋଗଦେବେ ବର୍ତ୍ତମାନ ସମସ୍ତଙ୍କର ଆତ୍ମା ତମ ପ୍ରଧାନ ହୋଇଯାଇଛି ସମସ୍ତେ ପରସ୍ପରକୁ ଦୁଃଖ ଦେଇ ଚାଲିଛନ୍ତି ସବୁଠାରୁ ଅଧିକ ଦୁଃଖ କିଏ ଦେଉଛି ଯେଉଁମାନେ ତୁମକୁ ପରମାତ୍ମାଙ୍କଠାରୁ ବିମୁଖ କରୁଛନ୍ତି ସେଥିପାଇଁ ଶିବ ବାବା କହୁଛନ୍ତି ପିଲାମାନେ ତୁମେ ସେମାନଙ୍କ ଠାରୁ ଦୂରେଇ ରୁହ ईश्वर एक बोली कहना तुम्हें मैने कन्या मु तुम बर हे सजनी मान तुम्हें स्वर्ग को जीवाई बिल्कुल योग्य नुह माया तुमको संपूर्ण अजग्य रावण राज्य सत्य युग में राम राज्य है राम शिव बाबा को कह कहतमान तुम्हें ब्राह्मण हो परम पिता परमात्मा जे कि स्वर्गर स्थापना करमें संपत्ति ने ବର୍ତ୍ତମାନ ଭାରତବାସୀଙ୍କୁ ସ୍ୱର୍ଗର ସମ୍ପତ୍ତି ମିଳୁଛି ମାତାମାନଙ୍କ ଉପରେ ଜ୍ଞାନର କଳସ ରଖାଯାଇଛି ମାତା ଗୁରୁ ବିନା କାହାର କଲ୍ୟାଣ ହୋଇପାରିବ ନାହିଁ ଯେଉଁ ଗାୟନ କରୁଛନ୍ତି ତୁମେ ବ ମାତା ସ ପିତା ପୁଣି ସର୍ବବ୍ୟାପୀ କହିବା କେତେ ବଡ଼ ଭୁଲ ମାତା ପିତାଙ୍କୁ ପୁଣି ଅନ୍ତହୀନ ବୋଲି କହିଦେଉଛନ୍ତି ଗାୟନ ମଧ୍ୟ କରୁଛନ୍ତି ତୁମେ ମୋର ମାତା ପିତା ଆମେ ତୁମର ସନ୍ତାନ ତୁମ କୃପାରୁ ଆମକୁ ଅସରନ୍ତି ସୁଖ ମିଳୁଛି ପୁଣି ବାବାଙ୍କ ଉପରେ କିପରି ଦୋଷ ଲଦି ଦେଉଛ ବାବା ତ ଆସି ପତରୁ ପବିତ୍ର କରୁଛନ୍ତି ରାବଣ ହିଁ ପତ କରୁଛି ଏବେ ରାବଣ ରାଜ୍ୟ ସମାପ୍ତ ହୋଇ ପୁନର୍ବାର ରାମ ରାଜ୍ୟ ଆରମ୍ଭ ହୋଇଯିବ ଏହି ଚକ୍ରକୁ ଭଲ ଭାବରେ ବୁଝିବାକୁ ହେବ ଅବିନାତି ଅବିନାଶୀ ଇତିହାସ ଭୂଗୋଳ ଅବିନାଶ ବାବା ହିଁ ଶୁଣାଇବେ ନା ଏଇ ରୁଦ୍ର ଜ୍ଞାନ ଯଜ୍ଞ ଅଟେ କୃଷ୍ଣଙ୍କର ଯଜ୍ଞ ନୁହେଁ ଏହା ହିଁ ଗୀତାର ରାଜ ଅଟେ କିନ୍ତୁ କୃଷ୍ଣ କୌଣସି ଜ୍ଞାନ ଦିଅନ୍ତି ନାହିଁ ଏହା ହେଉଛି ରୁଦ୍ର ଶିବ ଭଗବାନ ବାଚ ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ହିଁ ବିନାଶ ଜଳା ପ୍ରଜଳିତ ହୋଇଥାଏ ବର୍ତ୍ତମାନ ତୁମେମାନେ ଆସିଛ ମାତା ପିତାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ ଏହା କୌଣସି ଅନ୍ଧ ଶ୍ରଦ୍ଧା ନୁହେଁ ୟୁନିଭର୍ସିଟି ଅଥବା ବିଶ୍ୱବିଦ୍ୟାଳୟ ବା କଲେଜରେ କୌଣସି ଅନ୍ଧ ଶ୍ରଦ୍ଧା ନଥାଏ ଏଠାରେ ଅନ୍ଧ ଶ୍ରଦ୍ଧାର କୌଣସି କଥା ହିଁ ନାହିଁ ତୁମେ ବାବାଙ୍କ ଠାରୁ ଅସୀମ ବର୍ଷା ନେଇ ମନୁଷ୍ୟରୁ ଦେବତା ହେବା ପାଇଁ ଆସିଛ ଏହା ଈଶ୍ୱରୀୟ ପିତାଙ୍କର ବିଶ୍ୱବିଦ୍ୟାଳୟ ଅଟେ ବାବା ବୁଝାଉଛନ୍ତି ଏଇ ଭାରତ ଦୈବୀ ରାଜସ୍ଥାନ ଥିଲା ଏଠାରେ ହୀରା ଲୀଳାର ମହଲ ଥିଲା ଭକ୍ତି ମାର୍ଗରେ ମଧ୍ୟ ସୋମନାଥଙ୍କର କେତେ ବଡ଼ ମନ୍ଦିର ତିଆରି କରିଛନ୍ତି ତେବେ ଏହା ପୂର୍ବରୁ କଣ ନଥିବ ଏବେ ତ ଭାରତ କାଙ୍ଗାଳ ହୋଇଯାଇଛି ପୁନର୍ବାର ଏଇ ଭାରତକୁ ଶ୍ରେଷ୍ଠ କରାଇବା ଏକମାତ୍ର ବାବାଙ୍କର କାମ ଏବେ ତୁମେମାନେ ଜାଣୁଛ ଆମେ ମାତା ପିତାଙ୍କ ସମ୍ମୁଖରେ ବସିଛୁ ଏବଂ ଏକୋଇଶ ଜନ୍ମ ପାଇଁ ସୁଖ ପାଉଛୁ ବାବା କହୁଛନ୍ତି ହେ ଆତ୍ମା ମାନେ ବର୍ତ୍ତମାନ ତୁମେ ମୋତେ ମନେ ପକାଅ କାହିଁକିନା ମୁଁ ତୁମର ପଥ ପ୍ରଦର୍ଶକ ଏବଂ ଉଦ୍ଧାରକର୍ତ୍ତା ବିଶ୍ୱ ଇତିହାସ ଭୂଗୋଳରେ କିପରି ପୁନରାବୃତ୍ତି ହେଉଛି ଏକଥା ତ ପିଲାମାନଙ୍କୁ ବୁଝାଯାଉଛି एउसि अन्ध श्रद्धार कथा नै यहाँ तुम्र सतप्रधान बेहतर सन्यास बुद्धि रु त्याग सेथे पई बाबा सर्वधर्मा परित्यज्य देह सहित दे समस्त संबंध को भूली निज को असरी आत्मा भाव बाबा ए र अभिमान छाड मक द्वारा हुमर पाप भस्म हेबो ନିରନ୍ତର ମୋତେ ମନେ ପକା ଆଉ କୌଣସି ଉପାୟ ନାହିଁ ତୁମକୁ ଅନ୍ତିମ ସମୟ ପର୍ଯ୍ୟନ୍ତ ମନେ ପକାଇବାକୁ ହେବ ମାୟାକୁ ଜିତ୍ ଜଗ ଜିତ୍ ହେବାକୁ ପଡ଼ିବ ଏକମାତ୍ର ଶିବାବା ହିଁ ମାୟା ଉପରେ ବିଜୟ ପ୍ରାପ୍ତ କରାଇପାରିବେ ଆଚ୍ଛା ବର୍ତ୍ତମାନ ବାବା ଶିବ ଶକ୍ତିମାନଙ୍କ ଦ୍ୱାରା ଭାରତ ଉପରେ ବୃହସ୍ପତିର ଦଶା ଆଣୁଛନ୍ତି ବାବା କହୁଛନ୍ତି ମୁଁ ଇଶ୍ୱର ଆଧାର ନେଇ ତାଙ୍କର ନାମ ବ୍ରହ୍ମା ରଖୁଛି तुमे ब्रह्मा कुमार कुमारी म शिव बाबा सम्पत्ति नेउछ तुमको शिव बाबा मन पकु हे सिन् म एकमत्र नाम ही शिव अटे मनही आत्मा म अट परन्तु म शरीर तरिर नाउछ ए छाडु त्यतिप परि जन्म पर तुम नाम बदलु जि तुमे चौरासम्म नब तेह्र चौरासी नाम र समस्ते त चौराश्रम नै କାହାର ଅଶୀ କାହାର ଷାଠିଏ ଆଉ କାହାର ପୁଣି ପାଞ୍ଚ ଛଅ ଜନ୍ମ ମଧ୍ୟ ହୋଇପାରେ ମୋର ଏକମାତ୍ର ନାମ ଶିବ ଅଟେ ତେଣୁ ଶିବ ବାବାଙ୍କୁ ମନେ ପକାଅ ତେବେ ତୁମର ବିକର୍ମ ବିନା ଆସିବ ଯୋଗ ଅଗ୍ନି ବିନା କେବେ କେହି ପବିତ୍ର ହୋଇପାରିବେ ନାହିଁ ତୁମେ ପ୍ରତିଜ୍ଞା କରିଛ ବାବା ଆମେ ପବିତ୍ର ହୋଇ ପବିତ୍ରକୁ ଭାରତକୁ ପବିତ୍ର କରାଇ ପୁନର୍ବାର ରାଜତ୍ୱ କରିବୁ ଯଦି ଶିବ ବାବାଙ୍କୁ ସ୍ମରଣ କରୁନାହାଁ तार अर्थ निजको पतित गरुछ त्यतिपी धर्मराजको ठुत कठोर दण्ड भोगरेको पर्व तुम बहुत बड दायित्व रहेछ बाबा मन पका यहाँ आत्मिक जा अच्छा मिठा मिठा सिकिल संतान सन्त प्रति मातापिता बाप दादा मधुर स्नेह भरा स्मृति एवं सुप्रभात आत्मिक पिता आत्मिक संतान सन्तन नमस्ते

ବାହାରି ପାରିବ ନାହିଁ ତେଣୁ କେବେ ବି କୌଣସି କଥାରେ କୌଣସି ସ୍ଥାନ ଠାରୁ କୌଣସି ସେବାଠାରୁ କୌଣସି ସାଥିଠାରୁ ଦୂରେଇ ରହି ନିଜର ସ୍ଥିତିକୁ ଭଲ ରଖିବା ପାଇଁ ସଂକଳ୍ପ କରିବା ନାହିଁ ଯଦି ଏହିଭଳି ଅଭ୍ୟାସ ହୋଇଯିବ ତେବେ କେଉଁଠି ବି ତିଷ୍ଠି ପାରିବ ନାହିଁ ସ୍ଲୋଗାନ କର୍ମଭୋଗର ବର୍ଣ୍ଣନା କରିବା ପରିବର୍ତ୍ତେ କର୍ମଯୋଗୀ ସ୍ଥିତିର ବର୍ଣ୍ଣନା କର ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ ଓମ୍ ଶବ୍ଦର ଯଥାର୍ଥ ଅର୍ଥ କ'ଣ ଯେତେବେଳେ ଆମେ ଓମ୍ ଶବ୍ଦ ଉଚ୍ଚାରଣ କରୁଛୁ ସେତେବେଳେ ପ୍ରଥମ ପ୍ରଥମ ଓମ୍ ଶବ୍ଦର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ବୁଝିବାକୁ ହେବ ଯଦି କାହାକୁ ପଚରା ଯିବ ଓମ୍ର ଅର୍ଥ କ'ଣ ତେବେ ସେମାନେ ଓମ୍ର ଅର୍ଥକୁ ବହୁତ ଲମ୍ବା ଚଉଡ଼ା କରି ଶୁଣାଉଛନ୍ତି ଓମ୍ର ଅର୍ଥ ଓମ୍କାରୁ ବହୁତ ଲମ୍ବା ଚଉଡ଼ା ଶବ୍ଦ କରି ଶୁଣାଇଥାନ୍ତି ଏହି ଓମ୍ ଶବ୍ଦକୁ ନେଇ ବହୁତ ଲମ୍ବା ଚଉଡ଼ା କରି ଶାସ୍ତ୍ର ମଧ୍ୟ ତିଆରି କରିଦେଇଛନ୍ତି ବାସ୍ତବରେ ଓମ୍ ଶବ୍ଦର ଅର୍ଥ କିଛି ଲମ୍ବା ଚଉଡ଼ା ନୁହେଁ ଆମକୁ ତ ପରମାତ୍ମା ନିଜେ ଓମ୍ର ଅର୍ଥ ବହୁତ ସହଜ ଏବଂ ସରଳ ରୂପରେ ବୁଝାଇଛନ୍ତି ତାହା ମଧ୍ୟ ପରମାତ୍ମାଙ୍କର ସହିତ ମିଳନ କରିବା ପାଇଁ ହିଁ ବୁଝାଉଛନ୍ତି ପରମାତ୍ମା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସନ୍ତାନମାନେ ଓମର ଅର୍ଥ ମୁଁ ଆତ୍ମା ମୋର ଅସଲି ଧର୍ମ ହେଲା ଶାନ୍ତ ସ୍ୱରୂପ ବର୍ତ୍ତମାନ ଏହି ଓମର ଅର୍ଥରେ ଉପସ୍ଥିତ ରହିବାକୁ ପଡ଼ିବ ଓମ୍ ଅର୍ଥ ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ ତେବେ ମୁଖ୍ୟ କଥା ହେଲା ଯେ ଓମ୍ର ପ୍ରକୃତ ଅର୍ଥରେ ସ୍ଥିତ ରହିବାକୁ ହେଲେ ବାକି ମୁହଁରେ ଓମ୍ ଉଚ୍ଚାରଣ କରିବାର ଆବଶ୍ୟକତା ନାହିଁ ବୁଦ୍ଧିରେ ଏହି ନିଶ୍ଚୟ ରଖି ଚାଲିବାକୁ ହେବ ଓମ୍ର ଯାହା ଅର୍ଥ ରହିଛି ସେହି ସ୍ୱରୂପରେ ସ୍ଥିତ ହେବାକୁ ପଡ଼ିବ ସେମାନେ ଓମ୍ର ଅର୍ଥକୁ ଯେତେ ବି ଲମ୍ବା ଚଉଡ଼ା କରି ଶୁଣାନ୍ତୁ କିନ୍ତୁ ସେମାନେ ଓମ୍ର ସ୍ୱରୂପରେ ସ୍ଥିତ ରହୁନାହାନ୍ତି କିନ୍ତୁ ଆମେ ତ ଓମ୍ର ସ୍ୱରୂପକୁ ଜାଣିଛେ ତେବେ ତ ସେହି ସ୍ୱରୂପରେ ସ୍ଥିତ ହୋଇ ରହିଛେ આમે એ જાણી છું જે પરમાત્મા બીજરુપ રૂપ સે બીજરુપ રૂપ પરમાત્મા સારા સૃષ્ટિરૂપે કલ્પ વૃક્ષ કે રચના કરુનુર્ણ જ્ઞાન અમે ઓમ શાંતિ